ଏଥର ମକର ସଂକ୍ରାନ୍ତି ଦିନ ଏକାଦଶୀ ବି ପଡ଼ୁଛି, ସଂକ୍ରାନ୍ତି ବି ରହୁଛି। ଷଟ୍ତିଳା ଏକାଦଶୀ ଏବଂ ମକର ସଂକ୍ରାନ୍ତି ଗୋଟେ ବଢ଼ିଆ ଯୋଗ। ତେଣୁ ଏଇ ଦିନ ଆପଣଙ୍କୁ ଏଇ 5ଟି କାମ ନିହାତି ଭାବରେ କରିବା ଦରକାର। କଲେ ଆପଣଙ୍କର ଯାହା ବି ସମସ୍ୟା ଅଛି ଜୀବନରେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ନିଶ୍ଚିନ୍ତ କରିବେ। କ'ଣ କରିବେ? ପ୍ରଥମ କାମ, ଗୁଡ଼ର ଦାନ କରିବେ। କୌଣସି ମନ୍ଦିରରେ ହେଉ କିମ୍ବା କୌଣସି ଗରିବ ଲୋକଙ୍କୁ ହେଉ, ଆବଶ୍ୟକତା ଅନୁସାରେ ତାଙ୍କୁ ଦାନ କରିବେ। ଦ୍ୱିତୀୟ କାମ, କଳା ରାଶି, ଖସା ବା ତିଳ, ଯାହା ବି ଆପଣଙ୍କ ଆଡ଼େ କହନ୍ତି, ତାର ଦାନ କରିବେ ଆବଶ୍ୟକତା ଅନୁସାରେ। ନହେଲେ ରାଶି ଯାଉ କରିକି ଆପଣମାନେ ମଧ୍ୟ ଖାଇବାକୁ ଦେଇପାରିବେ। ତାପରେ ଅନ୍ନଦାନ କରନ୍ତୁ। ଅରୁଆ ଚାଉଳ ହଉ, ଉଷୁନା ଚାଉଳ ହଉ।